ଦେଖନ୍ତୁ ଦର୍ଶକ ବନ୍ଧୁ, ଜମିରେ କିଭଳି ଭାବରେ ଧନିଚା ହୋଇଛି। ଧନିଚା ଏଇଟା ଅର୍ଗାନିକ୍ ଖତ ଭାବରେ ବ୍ୟବହୃତ ହୁଏ। ଏହାକୁ ରୋପିବା ବୁଣିବା ଖରା ମାନେ 1 ମାସ ପୂର୍ବରୁ ଖରାରେ ହିଁ ବୁଣାଯାଏ। ବର୍ଷା ହେଲେ ପ୍ରଥମ ବର୍ଷାରେ ଇଏ ଜର୍ମିନେସନ୍ ହୋଇ ଗଛ ଏତିକି ବେଳା ଆଉ 2-3 ଦିନରେ ଯଦି ପାଣି ଆସିଯାଏ ହେଲେ ଆମେ ୟାକୁ କରିଦେବୁ, ହଲ କରିଦେବୁ, ହଲ ବା କ୍ୟାଜୁଆଲ୍ କରିଦେବୁ। ଆଉ ଏଇଟା 3 ଦିନ ପରେ ଏଇଠି ଧାନ ରୋଇବୁ। ଦେଖୁଥିବେ ବହୁତ ଭଲ ଭାବରେ ହେଇଛି, ଏଇଟା ବି ହେଇଛି, ପଲା ବି କରିଛୁ। ଏଇଠି ଗୋବର ଖତ ଦେବାକୁ ପଡ଼ୁନାହିଁ। ଏହି ପ୍ରକାର ଯଦି ଧନିଚା କରାଯାଏ ତାହେଲେ ଗୋବର ଖତ ଆଦୌ ବି ଦେବାକୁ ପଡ଼ୁନି। ଓ ଡିଏପି ମଧ୍ୟ କମ୍ ଦେଲେ ଚାଷ ଭଲ ହେଉଛି, ଧାନର ହୃଷ୍ଟପୁଷ୍ଟ ହେଉଛି, ବହୁତ ଭଲ ଭାବରେ ଚାଷ ହେଉଛି। ଏହାକୁ ଯେଉଁ ଚାଷୀ ଭାଇମାନେ କରୁଥିବେ ତା'ର ଗୁଣ କ'ଣ ଜାଣିପାରିଥିବେ। ବହୁତ ଭଲ ଚାଷ ହେଉଛି। ଯେଉଁ ଚାଷୀ ଭାଇ ଯଦି ଧନିଚା ବା ସନ୍ ହେମ୍ପ ଯଦି ଦରକାର ପଡ଼ୁଥିବ, ସିଏ VAW ଭିଲେଜ୍ ଏଗ୍ରିକଲଚର୍ ୱାର୍କର୍ଙ୍କୁ ଯୋଗାଯୋଗ କଲେ ଏହା ମିଳିପାରିବ। ବା ବ୍ଲକ୍ ଅଫିସ୍କୁ ଯାଇ, ବ୍ଲକ୍ କୃଷି ଅଫିସ୍କୁ ଯାଇ ଏଇ ବିହନଟା ଆଣିପାରିବା। କିଣୁଆ ବି ମିଳୁଥିବ, ମୁଁ ତ କହିପାରିବିନି, ମୁଁ ବ୍ଲକ୍ ଅଫିସ୍ରୁ ହିଁ ଆଣିଥିଲି ଆଉ କରିଛି ଏଇଟା। ଓ ଏଇଟା ହେକ୍ଟରକୁ 25 କିଲୋ ଗଭର୍ଣ୍ଣମେଣ୍ଟ ହିସାବରେ ଦେଉଛନ୍ତି। 25 କିଲୋ ପୁରା ସକ୍ସେସଫୁଲ୍। ଗୋଟିଏ 2 ଏକର 50 ଡିସିମିଲ୍ ବା 1 ହେକ୍ଟର ପାଇଁ 25 କିଲୋ ଧନିଚାରେ ହେଇଯିବ ବୁଣିବା କାର୍ଯ୍ୟଟା। ଧନ୍ୟବାଦ ଦର୍ଶକ ବନ୍ଧୁ। ଆମ ଚ୍ୟାନେଲ୍ B2 ଇଣ୍ଡିଆ ଗୁଡ଼ିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍।